ଭାରତର ପ୍ରଧାନମନ୍ତ୍ରୀ କିଷାନ ଉପରେ ଗୁରୁତ୍ୱ ଦେଲେ ଏଇ ଗୁରୁତ୍ୱର ମାନେ ସୁଯୋଗ ନେଇ କିଛି ଅସାଧୁ ଲୋକ ଇଏ କିଷାନର ଶବ୍ଦକୁ ବର୍ତ୍ତମାନ ବ୍ୟବସାୟରେ ପରିଣତ କରିଛନ୍ତି। ଆମେ ଏଇ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଏଭଳିଆ ଦଲାଲମାନଙ୍କୁ ତୁରନ୍ତ ରୋକନ୍ତୁ, ତାଙ୍କୁ ପୋଲିସରେ ଦିଅନ୍ତୁ। କିଷାନ ଶବ୍ଦକୁ ମାନେ ଏମିତି ଭାବରେ ଅସମ୍ମାନ କରା ନଯାଉ। କିଷାନ କାର୍ଡ ନାଁରେ ଚାଷୀଙ୍କୁ ଠକାଇ ବିହନ ଠାରୁ ସାର ପର୍ଯ୍ୟନ୍ତ ଲୋଭ ଦେଖାଇ ଚାଷୀଙ୍କୁ ଲୁଟ, ସବସିଡି ସହ ଅନ୍ୟାନ୍ୟ ସୁବିଧା ମିଳିବ ବୋଲି କିଷାନ ସଭା ନାଁରେ କାର୍ଡ ଦିଆଯାଇଛି। ପ୍ରତି ଘରେ 3-4 କାର୍ଡ ଦେଇ କାର୍ଡ ପିଛା 100-300 ଟଙ୍କା ଲେଖାଏଁ ନେଇ ଚାଲିଯାଇଛି କାର୍ଡ ବଣ୍ଟନ ସଂସ୍ଥା। କାର୍ଡ ବଣ୍ଟନ ସଂସ୍ଥା ବାବଦରେ ଲୋକେ କିଛି ଜାଣିନଥିବା ବେଳେ କିଛି ସ୍ଥାନୀୟ ଯୁବକ ମଧ୍ୟ ଏଥିରେ ସାମିଲ ରହିଥିବା ଚାଷୀ କହିଛନ୍ତି। ଏବେ ଏହି କାର୍ଡ ଦେଖାଇଲେ କିଛି ସୁବିଧା ମିଳିବ ନାହିଁ ବୋଲି ଜାଣିବା ପରେ ଏହାକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। ଆମେ ହଠାତ୍ ଗଲୁ, ଗଲା ବେଳକୁ ପ୍ରବଳ ଲୋକ ବି ଗଦା ହେଇଛନ୍ତି, ଆଉ ସମସ୍ତେ କିଏ 100 କିଏ 200 କିଏ 500 ଏମିତି ଦେଇକି ସବୁ କାର୍ଡ ବନାଉଛନ୍ତି। ଆଉ ଆମେ ଦେଖିକି ଟିକେ ଲୋଭ ହେଇଗଲୁ, ଆମେ ତ ଆଜ୍ଞା ମୂଲିଆ ଲୋକ, ଗରିବ ଲୋକ, ଆମେ ସବୁ ବିଷୟରେ ଜାଣିନଥିଲୁ, ଆଉ ଲୋଭରେ ପଡ଼ିଗଲୁ। ଆମେ କହିଲୁ କାଳେ ଆମକୁ ସେମିତି ମିଳିଯିବ, ଆମେ ସେଇ ହିସାବରେ ଆମେ ତାଙ୍କ ସହିତ ମିଶିକିରି ବି ଆମେ ସମସ୍ତେ କଲୁ। ଆମ ସାହିର ପ୍ରାୟ ବୋଧେ 100-200 ଲୋକ ଏମିତି କରିଛନ୍ତି। ଆଉ କାର୍ଡ ମିଳିବ, ସବୁ କ'ଣ ସାର ଫାର ପଇସା ପତ୍ର ମିଳିବ, ଆଉ କାର୍ଡ କର, ଆମେ 100-100 ଟଙ୍କା ଦେଇକି କାର୍ଡ କଲୁ, ଆଉ ଦେଇକିରି ମୂଲିଆ ଲୋକ ଦେଇକିରି ପଳେଇ ଆସିଲୁ। ଆଉ ସରକାରଙ୍କ କାର୍ଡ ସବୁ ତିଆରି ହେଉଛି, ଭଲ ମନ୍ଦ ଭବିଷ୍ୟତକୁ ମିଳିବ, ସାର ଔଷଧ ସ୍ୱାସ୍ଥ୍ୟ ପାଇଁ କିଛି ଔଷଧ ପତ୍ର ଭଲ ମନ୍ଦ ଜିନିଷ ମିଳିବ, ଯେଉଁଟା କରିଦେଲୁନି। ମୁଁ କହିଲି ହଁ ଦେଖିବା କରିଦେବା ଭଲ ଯଦି ଅଛି। ଆଉ ମୁଁ ସବୁ ନିକି ମାଗି ସକାଳୁ ସନ୍ଧ୍ୟାରେ ବସିକି 100 ଟଙ୍କା ଦେଇକି କାର୍ଡ଼ଟା ବନେଇକିରି ଆଣିଲି। ଏବେ ପୁଣି ଶୁଣିଲି ଯେ ଯେଉଁମାନେ କାର୍ଡ଼ କରିଛନ୍ତି ମିଛରେ ଗୁଡ଼ାକ ଫଲ୍ସ କିଛି ନାହିଁ। ଆମେ ଦାବି କରୁଛୁ କିଷାନ ଶବ୍ଦକୁ ଯେମିତି ମାନେ ଅପବ୍ୟବହାର କରାନଯାଉ। କିଷାନ ହେଉଛି ଅନ୍ନଦାତା, ଆଉ ସରକାରଙ୍କୁ ନିବେଦନ ଅଲଗା ରାଜ୍ୟ ଯେମିତି କିଷାନମାନଙ୍କୁ ଆନ୍ଧ୍ର ହଉ ହରିୟାଣା ହଉ ପଞ୍ଜାବ ହଉ ଯେମିତି କିଷାନମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି, ଆପଣମାନଙ୍କ ମିଡ଼ିଆ ମାଧ୍ୟମରୁ ସରକାରଙ୍କୁ ଅନୁରୋଧ କରୁଛି ଓଡ଼ିଶାର କୃଷକଙ୍କୁ ସେମିତି ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେଲେ କିଷାନ ଉପକୃତ ହେବେ ବା ଆଗକୁ ଯିବେ। ଏମିତି ଦଲାଲମାନଙ୍କୁ ଶୀଘ୍ର ତୁରନ୍ତ ରୋକି ତାଙ୍କୁ ଗିରଫ କରନ୍ତୁ। ଏହି କାର୍ଡ ବାବଦରେ ଭୁବନେଶ୍ୱର ଖଣ୍ଡଗିରିରେ ଅଫିସ କରିଥିବା ସଂସ୍ଥାକୁ ଯୋଗାଯୋଗ କରିବାରୁ କାର୍ଡ ବଣ୍ଟନ କରାଯାଇ ସର୍ଭେ କରାଯାଉଛି ବୋଲି କହିଛନ୍ତି ସଂସ୍ଥାର ନିର୍ଦ୍ଦେଶିକା। ଦିଲ୍ଲୀର ସର୍ବୋଦୟ ଇନ୍ଫୋଟେକ୍ ସଂସ୍ଥା ଏହି କାର୍ଡର ଫ୍ରାଞ୍ଚାଇଜ୍ ନେଇଛି, ଆମେ ତାଠାରୁ କାର୍ଡ ଆଣି ଦେଉଛୁ। ଏହି କାର୍ଡ ଏବେ କାର୍ଯ୍ୟକ୍ଷମ ହୋଇନାହିଁ, ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କାର୍ଡ ବଣ୍ଟନ ପରେ ଏହା କାର୍ଯ୍ୟକ୍ଷମ ହେବ ବୋଲି ସମ୍ପୃକ୍ତ ସଂସ୍ଥାର ନିର୍ଦ୍ଦେଶିକା କହିଛନ୍ତି। ଏ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚାରିବାରୁ ସେ ଏହି କାର୍ଡର ସତ୍ୟତା ନାହିଁ ବୋଲି କହିଛନ୍ତି। କାର୍ଡକୁ ଦେଖାଇଲେ କୌଣସି ସୁବିଧା ମିଳିପାରିବ ନାହିଁ, ଫେକ୍ କାର୍ଡ ବାବଦରେ ଅଭିଯୋଗ ଆସିଲେ ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି କୃଷି ଜିଲ୍ଲା ଅଧିକାରୀ। CDO ଅଫିସ୍ ହେଉ, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ହେଉ ବା ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ହେଉ, ଆସିକି କଣ୍ଟାକ୍ଟ କରିବା କଥା ଯେ ଆମେ ଏହା ପ୍ରୋଗ୍ରାମ କରୁଛୁ, ଏଇ ଇଏରେ ଏହା ଏହା କରୁଛୁ, ଆମର ପ୍ରୋଗ୍ରାମ ଏହା, ଏସବୁ କିଛି କହିବା କଥା, କିନ୍ତୁ ଆମ ପାଖକୁ ଜମାରୁ କେହି ଆସିନାହାନ୍ତି। ସିଏ କ'ଣ କରୁଛନ୍ତି, ସିଧା ଭିଲେଜ୍ ଲେଭେଲ୍କୁ ଯାଇକରି ଭିଲେଜ୍ ଲେଭେଲ୍ରେ ମୋଟିଭେସନ୍ କରୁଛନ୍ତି ଲୋକଙ୍କୁ, ତା ବାବଦରେ ତେଣୁକରି ଆମ ପାଖରେ କିଛି ଇନଫର୍ମେସନ୍ ଅଫିସିଆଲି କିଛି ହେଇନି। ଯେଉଁ ଫୋନ୍ କରିଛନ୍ତି ଚାଷୀ ଫୋନ୍ କରୁଛନ୍ତି କାହା ପାଖକୁ, ମାନେ VAW କହୁଛନ୍ତି, କୃଷକ ସାଥୀକି କହୁଛନ୍ତି, କୃଷକ ସାଥୀ ତ ତାଙ୍କ ଏରିଆରେ ଅଛି ନା ଆମ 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 କାମ କରିବାକୁ, ତେଣୁକରି ଆମେ କାହିଁକି ଗୋଟେ ଅଲଗା ସଂସ୍ଥା ଇଏକୁ ଦେବା, ହଁ ତେଣୁକରି ସେ ବିଷୟରେ ଆମେ କିଛି ଅଫିସିଆଲି କିଛି ଦେଲେ ଆମେ ଇନକ୍ୱାରି କରିବୁ କେଉଁ ସଂସ୍ଥା କ'ଣ ପାଇଁ ଆସିଛି ଆଉ କ'ଣ କାମ କରୁଛି ଆଉ ତା'ର ଉଦ୍ଦେଶ୍ୟ କ'ଣ ସେ ଜିନିଷଟା, ହଁ ହଁ ତେଣୁକରି ଏଇ ଯେଉଁ ଭର୍ବାଲି ଯେଉଁ ଜିନିଷଟା ଗୋଟେ ଲେଖିକିରି ରିଟର୍ନ ଆସିବୁ ମାନେ ଆମେ ନିଶ୍ଚୟ ତା ଉପରେ ଷ୍ଟେପ୍ ନେବୁ। ତେବେ ଏହି କିଷାନ ସଭା କାର୍ଡ ବାବଦରେ ଜିଲ୍ଲା ପ୍ରଶାସନ ଯାଞ୍ଚ କେବେ କରିବ ତାକୁ ନେଇ ପ୍ରଶ୍ନ ଉଠିଛି। ଏହାର ସତ୍ୟାସତ୍ୟ ଲୋକଲୋଚନକୁ ଆଣିବା ସହ ଠକାମିରୁ ଉଚିତ ନ୍ୟାୟ ଦାବି କରିଛନ୍ତି ଚାଷୀ। ଜଗତସିଂହପୁର କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମାନସ କାନନଗୋଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।